କରୋନା କଟକଣାକୁ କେତେ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ତାର ଅନେକ ଉଦାହରଣ ଦେଖିବାକୁ ମିଳୁଛି। ହେଲେ ଏବେ ଏମିତି ଏକ ଘଟଣା ଯାହାକି ଖବରର ଶିରୋନାମା ପାଲଟିଛି, ତାହା ହେଉଛି କି ଚିଲି ରାଷ୍ଟ୍ରପତି ସେବାଷ୍ଟିଆନ୍ ପାନେରା 2.5 ଲକ୍ଷ ଫାଇନ୍ ଦେଇଛନ୍ତି। ଆଉ ଏହି ଘଟଣାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ନିୟମ କାହା ପାଇଁ କୋହଳ ନାହିଁ, ରାଷ୍ଟ୍ରପତି ବି ଏଥିରୁ ବାଦ ପଡ଼ିବେନି। ଚିଲିର ରାଷ୍ଟ୍ରପତି ବିନା ମାସ୍କରେ ଜଣେ ମହିଳାଙ୍କ ସହିତ ଏକ ସେଲ୍ଫି ନେଇଥିଲେ। ଏହି ଫଟୋଟି ଭାଇରାଲ ହେବା ପରେ ରାଷ୍ଟ୍ରପତିଙ୍କୁ ଜରିମାନା ଦେବାକୁ ପଡ଼ିଲା। ଚିଲିରେ ଏବେ କରୋନାକୁ ନେଇ କଟକଣା ଜାରି ରହିଛି, କାରଣ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଗୋଟିଏ ପଟେ ଭୟର ବାତାବରଣ ରହିଥିବା ବେଳେ ଆଉ ଗୋଟିଏ ପଟେ କରୋନା ଭୂତାଣୁ ସଂକ୍ରମଣରେ ଏବେ ବି ଆଗରେ ରହିଛି ଆମେରିକା। ତେଣୁ ଏଠାରେ ଏବେ ବି ଜାରି ରହିଛି କଟକଣା। ସେହିପରି ଚିଲିରେ କରୋନା ଭାଇରସକୁ ନେଇ କଡ଼ା କଟକଣା ଜାରି କରାଯାଇଛି। ଖାସ୍ କରି ସାର୍ବଜନୀନ ସ୍ଥାନରେ ଯଦି କିଏ କରୋନା କଟକଣା ଉଲ୍ଲଙ୍ଘନ କରୁଛି ବା ଭାଙ୍ଗୁଛି, ତାହେଲେ ତାଙ୍କ ଉପରେ ଜରିମାନା ଲାଗୁଛି। ଏହି ନିୟମ ସମସ୍ତଙ୍କ ପାଇଁ ଲାଗୁ, ଆଉ ଏ ପରିସ୍ଥିତିରେ ସମସ୍ତଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯାଉଛି। ହେଲେ ଆମେ ସମସ୍ତେ ଜାଣୁ କି ସାଧାରଣ ଲୋକଟିଏ ନିୟମ ଭାଙ୍ଗିଲେ ସେ ମୋଟା ଅଙ୍କର ଜରିମାନା ଗଣିଥାଏ। ହେଲେ ବଡ଼ ମୁଣ୍ଡ ବା ଉଚ୍ଚ ପଦାଧିକାରୀ ଯଦି ହୋଇଥାନ୍ତି, ତାହେଲେ ତାଙ୍କ ପାଇଁ ସବୁକିଛି ମାଫ୍ ହୋଇଯାଏ। ହେଲେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି ଚିଲିରେ। ତେବେ ଘଟଣାଟି କିଛି ଏମିତି, ଚିଲି ରାଷ୍ଟ୍ରପତି ବୁଲିବା ପାଇଁ କୌଣସି ଏକ ସମୁଦ୍ର କୂଳକୁ ଯାଇଥିଲେ। ସେଠାରେ ତାଙ୍କ ସହ ସେଲ୍ଫି ନେବା ପାଇଁ ଜଣେ ମହିଳା ତାଙ୍କୁ କହିଲେ। ଏହା ଦେଖି ରାଷ୍ଟ୍ରପତି ପାନେରା ତାଙ୍କ ସହିତ ସେଲ୍ଫି ନେଲେ। ତାପରେ ଏ ଫଟୋଟି ଖୁବ୍ ଭାଇରାଲ ହେଲା। ତେବେ ଏ ଫଟୋରେ ନା ରାଷ୍ଟ୍ରପତି ନା ମହିଳା କିଏ ବି ମାସ୍କ ପିନ୍ଧିନଥିଲେ। କେବଳ ସେତିକି ନୁହେଁ, ଦୁଇ ଜଣଙ୍କ ମଧ୍ୟରେ ସାମାଜିକ ଦୂରତା ବି ନଥିଲା, ଉଭୟ ପାଖାପାଖି ଠିଆ ହୋଇ ନେଇଥିଲେ ସେଲ୍ଫି। ଯେତେବେଳେ ଫଟୋଟି ଭାଇରାଲ ହେଲା, ତାପରେ ସମସ୍ତେ ଏ ଫଟୋକୁ ନେଇ ଟ୍ରୋଲ୍ କଲେ କି କିପରି ରାଷ୍ଟ୍ରପତି ମାସ୍କ ପିନ୍ଧିବା ଭୁଲିଗଲେ, ରାଷ୍ଟ୍ରମୁଖ୍ୟ ହୋଇ କେମିତି ନିୟମର ଉଲ୍ଲଙ୍ଘନ କଲେ। ତେବେ ଏସବୁ ଟ୍ରୋଲ୍ ଭିତରେ ରାଷ୍ଟ୍ରପତିଙ୍କ ଉପରେ ଜରିମାନା ଲାଗିଲା, ଯାହାକି ସ୍ୱାସ୍ଥ୍ୟ ଅଧିକାରୀ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଥିଲେ କି ରାଷ୍ଟ୍ରପତିଙ୍କୁ 2,57,624 ଟଙ୍କାର ଜରିମାନା ଲାଗିଲା। କାରଣ ନିୟମ ଅନୁଯାୟୀ ଯିଏ କରୋନା ନିୟମର ଉଲ୍ଲଙ୍ଘନ କରିବ ତାକୁ ଜରିମାନା ଲାଗୁ ହେବ, ତେଣିକି ସିଏ ଯିଏ ହେଇଥାଉ ନା କାହିଁକି। କିନ୍ତୁ ଚିଲିରେ ରାଷ୍ଟ୍ରପତି ଫାଇନ୍ ଦେବା ନିଶ୍ଚିତ ଭାବରେ ଏକ ଉଦାହରଣ ସୃଷ୍ଟି କରିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍.କମ୍।